ଭାତ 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 କାହାକୁ ଦରକାର ଭାଇ? ହାଏ ଶେଖର। ହାଏ। କଥା କ'ଣ, ଏଠି କାହିଁ ଡକେଇଲ? କ'ଣ ଆଉ କରିବି, ମୋ ବୋଉ କାର୍ତ୍ତିକ ମାସ ବୋଲି ଘରେ ବିଲକୁଲ ଆଇଁଷ ପୁରେଇ ଦେଉନାହିଁ। ସେଥିପାଇଁ ଭାବିଲି ହୋଟେଲରେ ଖାଇଦେବି, ତାପରେ ତମକୁ ଡାକିଦେଲି ଆଉ। ଆଇଁଷ ଖାଇବା ପାଇଁ ତମକୁ ଆ ଛଡ଼ା କୋଉଠି ଜାଗା ମିଳିଲାନି? କାଇଁ, ଏଠି କ'ଣ ହେଉଛି କି? ସବୁ ଏରିଆ ଠାରୁ ଏଠିକା ରେଟ୍ ବହୁତ କମ୍। ହଉ ଠିକ୍ ଅଛି, ତମେ ମାଉଁସ ଝୁଣି ପକାଅ। ଉହୁଁ, ଝୁଣିବିନି, ତମକୁ ବି ମୋ ସହିତ ଝୁଣିବାକୁ ପଡ଼ିବ। କ'ଣ ଖୁସି ତ? ମୁଁ ଏବେ ସମସ୍ତ ଆଗରେ ଝୁଣିବି। ହୁଁ। ଆଉ ସବୁ ଲୋକମାନେ ମୋତେ ଅନେଇକି ରହିଥିବେ। ତମେ ନା ପୁରା ହାଉଲା, ତମ ଧିଆତି ଶାଗ ବି ସିଝିବନି। କାହିଁ କାହିଁକି? ଓହ, ମୁଁ ଏଠି ଜମା ଖାଇପାରିବିନି। ପୁଣି କୋଉଠି ଖାଇବ? ଯୋଉଠି ଘର ଭଳିଆ ରୋଷେଇ ହେଇଥିବ, ଚିକେନରେ ଆଳୁ ପଡ଼ିଥିବ, କାକୁଡ଼ି ସାଲାଡ଼ ହେଇଥିବ, ପାମ୍ପଡ଼ ହେଇଥିବ, ଆଉ କଦଳୀ ପତ୍ର ପକେଇକି ନାଦେ ଖାଇବା। ଅଛି ଅଛି। ଆରେ ଆସ୍ତେ କୁହ। ଅଛି, ସେମିତି ଗୋଟେ ଜାଗା ଅଛି। କୋଉଠି? ତୋ ବୋଉ। ଶେଖର, ଏମିତି କ'ଣ କହୁଛ? ଆରେ ତୋ ବୋଉ ଗୋଟେ ଜାଗାର ନାଁ, ସେଠିକି ଆମେ ଯିବା। ବାଡ଼ି। ଆରେ ରାଗୁଛ କାହିଁକି? ସେ ଜାଗାଟା ମୟୂରଭଞ୍ଜ ସାଇଡ୍, ପୁରା ଜଙ୍ଗଲ ଏରିଆ। ସେଇଠିକି ଯାଇ ଫିଷ୍ଟ କରିବା। ସତରେ? ହଁ। କୋଉଦିନ ଯିବା? ଆରେ ମୋ ପାଖରେ କ'ଣ ଏତେ ପଇସା ଅଛି? ମୋ ବୋଉକୁ ମାଗିବାକୁ ପଡ଼ିବ ନା ଆଉ। ତମେ ଗୋଟେ କାମ କର, କାଲି ତମ ବାପା ପାଖରୁ 500 ଟଙ୍କା ଯୋଗାଡ଼ କରିକି ଆଣ। ଆଉ ମୋ ବୋଉ ଦେଇଦେଲା ପରେ ଖାଲି ଚିକେନ ଝୋଳ, ଭାତ, ପାମ୍ପଡ଼, କାକୁଡ଼ି ସାଲାଡ଼ ସବୁ ଉଡ଼ିବ। ଆଉ ଯା ଖାଇବା ପାଇଁ ତ କୁଲୁ କୁଲୁ ଆଉ।